ଆଡେ ସମୁଦ୍ରୀ ମିଳନଟା କର। ସବୁ କରିବ କନ୍ୟା ଭାଇ ଡାକିବନି। କନ୍ୟା ଭାଇ ଡାକିବନି କନ୍ୟା ଭାଇ ଭିତରେ ପଇସା ପାଏ। ହଁ ବିଧା ମାରିମେ ଆଗେ ଶଳା ବିଧା ଦିଆ ହଇବ ତ ପୂଜା ଠାକୁରଙ୍କୁ ଡାକିଲେ ମାରିଦିଲେ ପିଠା କହିଲେ ତ ଦେଲା ଦୁଲ କି ମାର ଦେଲା ଖାଇବେ ତବୁ ଆସିଛି ନା ଏଠି ତବୁ ପଳେଇକି ସହିପାରିବ ତ ଆଉ ତାନେ ଇଏ କଣ ହୋଣି ଆଉ ପୁଅକୁ କହ ସହିପାରିବ ସମୁଦ୍ରରେ ସମୁଦ୍ର ମିଳନ କେତିକା କରିବ ଦିଅ କିଏ ସେ ତ ହଗା ହଗି ନା କଣ ଏ ନାଳା ନା ଟିକେ ବାରି ସାଇ ଡରିକି ଆସିବେନି କି କଣ ସମୁଦ୍ର ମିଳନ ହବ ସେ ଦିଟା ବେଳେ କইଛି ହେଲା ଦିଟା ଦୁଇ ହେଲାନି ସେ ଦିଟା ବେଳେ କଇଛି ସେଇ ଟିକେ ନଣ୍ଡା ଘୁଞ୍ଚେଇନି ଟିକେ ଟିକେ ସେଇଟା ଏଇ ବାଲା ଝିଅର ବାପ ବାଲା